ଜୟ ଜଗନ୍ନାଥ, ୱେଲକମ୍ ଟୁ ଏକ୍ରିୟସ୍ ଫେୟାର୍। ତ ଆମର ଯୋଉ କ୍ଲାସ୍ ଚାଲିଛି, ଆମର ସ୍ପାଇସେସ୍, କଣ୍ଡିମେଣ୍ଟସ୍ ଆଣ୍ଡ ମେଡିସିନାଲ ପ୍ଲାଣ୍ଟସ୍, ତା ଦେହରେ ଗୋଟେ ଆମର ସିଲାବସ୍ରେ ଅଛି କଣ୍ଡିମେଣ୍ଟ, ଯୋଉଟାକି ହେଉଛି ଆମର ବିଟେଲ୍ ୱାଇନ୍। ତ ଆଜି ଆମେ ପଢିବା ବିଟେଲ୍ ୱାଇନ୍। ବିଟେଲ୍ ୱାଇନ୍ ସମସ୍ତେ ଜାଣିଥିବେ, ଯୋଉଟାକି ଆମେ କହନ୍ତି ପାନ, ସମସ୍ତଙ୍କୁ ମାନେ ବହୁତ ଭଲସେ ଜଣାଥିବ ବିଟେଲ୍ ୱାଇନ୍ ଆମର ପାନ। ତ ତାକୁ ତାର ର ଲିଭ୍ସ ଯୋଉ ଅଛି, ତାକୁ ଗୋଟେ ମାଉଥ ଫ୍ରେଶନର ହିସାବରେ ସମସ୍ତେ ୟୁଜ କରନ୍ତି। ଆଉ ତା ସହିତ କିଛି ଆର ମେଡିସିନାଲ ବେନିଫିଟ୍ସ ବି ରହିଛି, ଯେମିତିକି ହେଇଗଲା ଆମର ବ୍ୟାକ୍ ପେନ୍ କୁ ରିମୁଭ କରିବାରେ ଏଇଟା ହେଲ୍ପ କରେ, କ୍ୟାନ୍ସର ର ପ୍ରିଭେଣ୍ଟିଭ ଏଇଟା ଗୋଟେ, ଡାଇଜେସନ୍ ର ଇମ୍ପ୍ରୁଭମେଣ୍ଟ କରେ। ତା ସହିତ ଆଉ ଅଛି ଆମର ଯୋଉ ଆପେଟାଇଟ୍ କୁ ଇନକ୍ରିଜ କରେ, କନଷ୍ଟିପେସନ୍ ସହିତ ଡିଲ୍ କରେ। ତା ସହିତ ଏଇଟା ଆମର ସ୍କିନ୍ ପାଇଁ ବି ଗୁଡ୍। ତ ଯିବା ଆମେ ତାର ଅରିଜିନ୍ କୋଉଠି ଅଛି, ତା ସହିତ ଆମର ଡିଟେଲ କଲ୍ଟିଭେସନ୍ ପ୍ରାକ୍ଟିସେସ୍ କଣ ରହିଛି, ତାକୁ ଆଜି ଆମେ ଦେଖିବା। ଓକେ, ତ ଆମେ ଯଦି ଦେଖିବା, ଆମେ ସମସ୍ତେ ଗୋଟେ ଗୀତ ଶୁଣିଥିବା କି ପାନ ବନାରସ ୱାଲା, ତ ଆମକୁ ଲାଗୁଥିବ ବୋଧେ ତାର ଅରିଜିନ୍ ଆମର ଇଣ୍ଡିଆରେ ହେଇଥିବ, ବୋଧେ ନର୍ଦର୍ନ ଇଣ୍ଡିଆରେ। ନା, ଏହାର ଅରିଜିନ୍ ହଉଛି ଆମର ଇଷ୍ଟର୍ନ ମାଲେସିଆ। ଏଇଟା ଆମର ଏଠି ମ୍ୟାପରେ ଶୋ ହେଇଛି, ଏଇଟା ହଉଛି ୱେଷ୍ଟ ମାଲେସିଆ, ଏଇଟା ହଉଛି ଇଷ୍ଟ ମାଲେସିଆ। ତ ଏଇ ଇଷ୍ଟ ମାଲେସିଆର କୋଉଠି କୋଉଠି ନା କୋଉଠି ରିଜନରେ ଆମର ଅରିଜିନ ହଉଛି ଆମର ବିଟେଲ ୱାଇନ୍। ଏଇଟା ହଉଛି ଗୋଟେ ପେରେନିଆଲ ଡାଇଓସିୟସ କ୍ରିପର। କ୍ରିପର ଆମେ ଜାଣିଛନ୍ତି, ଏଇଟା ଗୋଟେ ଯୋଉଟା ଆମର ଲଟେଇ ଲଟେଇକି ଯାଇଥାଏ କ୍ରିପର ହେଇକି, ତ ସେଥିପାଇଁ ଏଇଟା ହଉଛି ଗୋଟେ ଆମର ପେରେନିଆଲ ଡାଇଓସିୟସ କ୍ରିପର। ଆଉ ଏଇଟା ହଉଛି ଆମର ଗୋଟେ ମଏଶ୍ଚର ଲଭିଙ୍ଗ, ଆକୁ ଟିକେ ମଏଶ୍ଚର ପସନ୍ଦ, ଯେତେ ଅଧିକା ମଏଶ୍ଚର ହବ ଆ ପାଇଁ ସେତେ ଭଲ ଆମେ ଆଠୁ ୟିଲ୍ଡ ପାଇପାରିବା। ତା ସହିତ ଏଇଟା ହଉଛି ସେଡ୍ ଟଲରାଣ୍ଟ ପ୍ଲାଣ୍ଟ, ଗୋଟେ ସେଡ୍ ଅଣ୍ଡରରେ ବି ଭଲ ଗ୍ରୋ କରିପାରେ। ମୁଁ ଯେମିତି କହିଲି ଏଇଟା ଗୋଟେ ଚିୱିଂ ଷ୍ଟିମୁଲାଣ୍ଟ, ମାନେ ଆମର ମାଉଥ ଫ୍ରେଶନର ହିସାବରେ କାମ କରେ। ତା ସହିତ ଆଉ କଣ ଅଛି, ଆମର କେମୋ ପ୍ରିଭେଣ୍ଟିଭ ଇଫେକ୍ଟ ଅଛି ଏଗେନଷ୍ଟ କ୍ୟାନ୍ସର। ତାପରେ ଏଇଟା ଗୋଟେ ଆଣ୍ଟି ଅକ୍ସିଡାଣ୍ଟ, ତାପରେ ଆଣ୍ଟି ମ୍ୟୁଟାଜେନିକ, ଆଣ୍ଟି ଇନ୍ଫ୍ଲେମେଟୋରି, ଏସବୁ ତାର ବେନିଫିଟ୍ସ ଅଛି। ସାଇଣ୍ଟିଫିକ ନେମ୍ ଯଦି ଆମେ ଦେଖିବା, ହଉଛି ଆମର ପାଇପରବିଟିଲ, କ୍ରୋମୋଜୋମ ନମ୍ବର 26 ଅଛି, 32 ଅଛି। ତା ସହିତ ଫ୍ୟାମିଲି ବିଲଙ୍ଗ କରୁଛି ଆମର ପାଇପରେସି। ଓକେ, ତ ଆମେ କଣ ଜାଣିଲେ, ଆମେ ଜାଣିଲେ ଆମର ଅରିଜିନ ଜାଣିଲେ, ତା ସହିତ ଏଇଟା ଗୋଟେ ହଉଛି ପେରେନିଆଲ ଡାଇଓସିୟସ କ୍ରିପର, ଏଇଟା ଗୋଟେ ହଉଛି ଆମର ମଏଶ୍ଚର ଲଭିଙ୍ଗ ସେଡ୍ ଟଲରାଣ୍ଟ ପ୍ଲାଣ୍ଟ। ଓକେ, ଗୋଟେ ଚିୱିଂ ଷ୍ଟିମୁଲାଣ୍ଟ, ତାପରେ ତାର କିଛି ମେଡିସିନାଲ ବେନିଫିଟ୍ସ ରହିଛି, ତା ସହିତ ଆମର ସାଇଣ୍ଟିଫିକ ନେମ୍, ଫ୍ୟାମିଲି ଆଉ କ୍ରୋମୋଜୋମ ନମ୍ବର। ନେକ୍ସଟ ଦେଖିବା ଆମର ବିଟିଲ ୱାଇନ୍ ପାଇଁ ସଏଲ ଆଉ କ୍ଲାଇମେଟିକ ରିକ୍ୱାୟାରମେଣ୍ଟ କଣ ରହିଛି। ତ ଯଦି ଆମେ ସଏଲ ଦେଖିବା, ତାହେଲେ ମୁଁ ସବୁବେଳେ କହିଛି ଆମର ୱେଲ୍ ଡ୍ରେନ୍ ତ ଫାର୍ଷ୍ଟରେ ଥିବ ହିଁ ଥିବ। ଓକେ, କିଛି ଆମକୁ ମନେ ପଡୁ ନ ପଡୁ, ଆମେ ୱେଲ୍ ଡ୍ରେନ୍ ଟା ତ ମାନେ ଆଗରେ ଲେଖି ହିଁ ପାରିବା। ତାପରେ ତା ସହିତ ଫର୍ଟାଇଲ କ୍ଲେ ଲୋମ ସଏଲ, ଯୋଉଟାକି ହଉଛି ଭେରି ମଚ୍ ସୁଇଟେବୁଲ। ଓକେ, ଏଇଟା ହଁ ସାଲାଇନ ଆଉ ଆଲକାଲାଇନ କଣ୍ଡିସନ କୁ ଏଇଟା ବିଲକୁଲ ବି ଟଲରାଣ୍ଟ ନୁହଁ, ଏଇଟାକୁ ମାଇଣ୍ଡରେ ରଖିବେ। ସାଲାଇନ ଆଉ ଆଲକାଲାଇନ କଣ୍ଡିସନ ଯେମିତି ଆମର ସଏଲର ହେଇନଥିବ। ଆଉ ଏଇଟା ମୁଁ କହିଛି, ଏଇଟା ଗୋଟେ କୁଲ ଆଉ ହ୍ୟୁମିଡ, ଯୋଉଟା କି ଆମର କନସିଡରେବୁଲ ହ୍ୟୁମିଡିଟି। ଓକେ, ଏ ଯୋଉ ଆମର କନସିଡରେବୁଲ ହ୍ୟୁମିଡିଟି କଣ୍ଡିସନ ଥିବ, ତା ସହିତ ରେଗୁଲାର ସପ୍ଲାଇ ଅଫ ଆମର ମଏଶ୍ଚର। ମୁଁ ଆଗରୁ ହିଁ କହିଛି କି ଏଇଟା ଗୋଟେ ମଏଶ୍ଚର ଲଭିଙ୍ଗ ପ୍ଲାଣ୍ଟ, ଆମେ ତାକୁ ଯେତେ ମଏଶ୍ଚର ଦବା ସେ ଆମକୁ ବେଟର ୟିଲ୍ଡ ସେତେ ଦବ। ତ ଏଇଟା ଥିଲା ଆମର ବିଟିଲ ୱାଇନ୍ ପାଇଁ ସଏଲ ଆଉ କ୍ଲାଇମେଟିକ ରିକ୍ୱାୟାରମେଣ୍ଟ। ତ ନେକ୍ସଟ ଦେଖିବା ଆମର ଭେରାଇଟିଜ କଣ ରହିଛି। ଭେରାଇଟିଜ ଯଦି ଆମେ ଦେଖିବା, ଆମର ଯୋଉ ସୁଗାର କେନ୍ ରିସର୍ଚ୍ଚ ଷ୍ଟେସନ ଅଛି, ତା ସହିତ ତାମିଲନାଡୁ ଏଗ୍ରିକଲଚର ୟୁନିଭର୍ସିଟି ଅଛି, ଯୋଉଟାକି ଆମର ସିରୁଗାମଣି, ସେଇଠି ଆମେ ଗୋଟେ ଭେରାଇଟି ପାଇବା SGM-1, ଯୋଉଟାକି ଆମେ କହୁଛନ୍ତି ସିରୁଗାମଣି-1। ଏଇଟା ସେଇଠୁ ଡେଭଲପ ହେଇଛି, ଏଇଟା ଟିକେ ପୁରୁଣା ଭେରାଇଟି। ତା ସହିତ ଆମର କିଛିଟା ଲୋକାଲ ଭେରାଇଟି ଅଛି, ଯୋଉ ଗୁଡାକ କି ହେଲା ଆମର କର୍ପୁରା କୋଡି, କାଲାର କୋଡି, ତାପରେ ଆମର ରିବେସି, କର୍ପୁରି, ବେଲାଇ କୋଡି। ଓକେ, ଏମିତି ସବୁ ଲେଖା ଅଛି। ଯୋଉ କୋଡି କୋଡି ଲେଖା ହେଇଛି, କୋଡି କୋଡି କଣ, କୋଡି ମାନେ ହଉଛି ଆମର ଭାଇ। ଓକେ, ତ ଏଗୁଡା ଆମର କେତେଟା ଅଛି ଆମର ଲୋକାଲ ଭେରାଇଟି। ଓକେ, ତ ଆଉ ଗୋଟେ ଭେରାଇଟି ଆମର ଅଛି SGM-BV2। ମୁଁ କହିଥିଲି ଆମର SGM-1 ଯୋଉଟା, ସେଇଟା ହଉଛି ଗୋଟେ ପୁରୁଣା ଭେରାଇଟି, ଆଉ SGM-BV2 ଯୋଉଟା ହଉଛି ଆମର ସେଇଟା ଟିକେ ନୂଆ ଭେରାଇଟି, ଯୋଉଟା କି ଆମର ରିଲିଜ ହେଇଛି 2004ରେ। ଆର କଣ ଅଛି, ଆର ଡାର୍କ ଗ୍ରୀନ ଲିପ୍ସ ଦେଖାଯାଏ, ପଞ୍ଜେନ୍ସି ଲେସ୍ ଅଛି, ତା ସହିତ ନମ୍ବର ଅଫ ବ୍ରାଞ୍ଚେସ ପର ଭାଇନ୍ ଏଥିରେ ଇଲ୍ଡ ଆସେ ଆମର 17-29, ତା ଯୋଉଟା କି ଆମର ଲାକ୍ସ ଲିଭ୍ସ ପର ହେକ୍ଟର ପର ଇୟର ରେ ଆସେ। ଓକେ,
ତାପରେ ଆଉ କ'ଣ ଅଛି, ଏଇଟା ଆମର ରେଜିଷ୍ଟାଣ୍ଟ ଟୁ ଲିନିୟର ସ୍କେଲ ଇନସେକ୍ଟ, ଓକେ। ତା ସହିତ ମଡରେଟଲି ରେଜିଷ୍ଟାଣ୍ଟ ଟୁ ଆମର ଯୋଉ ଅଛି ରେଡ୍ ସ୍ପାଇଡର ମାଇଟ, ତାପରେ ଫାଇଟୋପ୍ଥୋରା ୱିଲ୍ଡ, ହଁ ଫାଇଟୋପ୍ଥୋରା ୱିଲ୍ଡ, ୱିଲ୍ଡ ତ କରେ ଫାଇଟୋପ୍ଥୋରା। ତା ସହିତ ଆମର ଷ୍ଟିମ୍ ରଟ୍, ତାପରେ ଆମର ହଉଛି ବ୍ଲାଇଟ, ନେମାଟୋଡ୍ସ, ଆ ସବୁ ପାଇଁ ଇଏ ହଉଛି ରେଜିଷ୍ଟାଣ୍ଟ କୁ ଭେରାଇଟି ଆମର SGMBV2। ଆକୁ ଟିକେ ମନେ ରଖିବେ କାହିଁକି ନା ଭେରାଇଟିର ସ୍ପେସିଫିକ ଫିଚର୍ସ ବହୁତ ଟାଇମରେ ଆସେ। ତ ନେକ୍ସଟ ଦେଖିବା ଆମେ ଯୋଉ ଆମର ବିଟିଲ ଭାଇରେ ପ୍ରୋପାଗେସନ ମେଥଡ୍ସ କ'ଣ ରହିଛି। ପ୍ରୋପାଗେସନ କୋଉଥିରେ ହୁଏ, ଭାଇନରେ ହୁଏ, ମୁଁ ଯୋଉ କହୁନଥିଲି କୋଡି କୋଡି ଭେଲାର କୋଡି, ସେ କୋଡି ମାନେ ହଉଛି ଆମର ଭାଇନ, ଓକେ। ତ ଆମର ଭାଇନ କଟିଂରେ ଆମର ପ୍ରୋପାଗେସନ କରାଯାଏ। ଯଦି ସେଥିରେ 3 to 5 ନୋଡ୍ସ ଅଛି ଦେନ୍ ଇଟ୍ ଇଜ୍ ଭେରି ମଚ୍ ସୁଇଟେବୁଲ, ଓକେ। ଆମେ 3 to 5 ନୋଡ୍ସ ଦେଖିକି ତାକୁ ନବା। ତ ଆମର ଯୋଉ ସିଡ୍ ରେଟ୍ ରହିବ, ମାନେ ଆମେ ଭାଇନ କେତେ ନବା, ସେଇଟା ଡିପେଣ୍ଡ କରେ। ଆକ୍ଚୁଆଲି ଆମର 2ଟା ୱେ ଅଛି ଯୋଉଥିରେ କି ଆମେ ଗୋଟେ କରନ୍ତି ଆମର ସପୋର୍ଟ କ୍ରପିଂ, ଯୋଉଟା କି ହଉଛି ଓପନ ସିଷ୍ଟମ, ସେଇଟା ଗୋଟେ ମେଥଡ କରନ୍ତି, ଆଉ ଗୋଟେ ବରଜ ସିଷ୍ଟମ କରନ୍ତି, ବରଜ ଦେଇକି ତାକୁ କରନ୍ତି। ତ ଯଦି ଆମେ ସପୋର୍ଟ କ୍ରପିଂ ଆଉ ଓପନ ସିଷ୍ଟମ କରୁଛନ୍ତି, ତାହେଲେ ଆମକୁ ଦରକାର ପଡେ 40,000 to 75,000 କଟିଙ୍ଗ ପର ହେକ୍ଟର। ଆଉ ଇନ୍ କେସ୍ ଅଫ ବରଜ ସିଷ୍ଟମ, ଯୋଉଟା କି ହଉଛି ଆମେ କରୁଛନ୍ତି ଆମର କ୍ଲୋଜଡ ସିଷ୍ଟମ, ସେଇଥିରେ ଆମର ଦରକାର ପଡୁଛି 1,00,000 to 20,000 କଟିଙ୍ଗ ପର ହେକ୍ଟର। ତ ଆମେ କରିବା କେତେବେଳେ, ଆର ଆଇଡିଆଲ ଟାଇମ ଅଫ ପ୍ଲାଣ୍ଟିଂ କେବେ, ତ ଯୋଉଟା କି ଆମର ରହୁଛି ନଭେମ୍ବର ଟୁ ଡିସେମ୍ବର ଅର୍ ଜାନୁଆରୀ ଟୁ ଫେବୃଆରୀ, ଏଇଟା ଏଇ ଦିଟା ଆମର ରହୁଛି ଆଇଡିଆଲ ଟାଇମ ଅଫ ପ୍ଲାଣ୍ଟିଂ, ଓକେ। ତ ଦେଖିବା ସ୍ପେସିଂ, ରୋ ସ୍ପେସିଂ କେତେ ରହିବ, ତା ସହିତ ହଉଛି ଆମେ ଯଦି ସିଙ୍ଗିଲ ଭାଇନ୍ ନଉଛନ୍ତି କେତେ ଦରକାର, ଆଉ ଡବଲ ଭାଇନ୍ ନେଲେ ଆମକୁ କେତେ ଦରକାର ମାନେ ପର ହେକ୍ଟର। ତ ଯଦି ଆମର ରୋ ସ୍ପେସିଂ 20 cm ଆମେ ରଖୁଛନ୍ତି, ସେଇଟା କାହା ପାଇଁ ରହିବ, ଯଦି ସିଙ୍ଗିଲ ଭାଇନ୍ ନେଲେ ଆମର 50,000 ଭାଇନ୍ସ ପର ହେକ୍ଟର ଦରକାର ପଡିବ, ଆଉ ଯଦି ଆମେ ଡବଲ ଭାଇନ୍ସ ନଉଛନ୍ତି ତାହେଲେ ଆମକୁ ଦରକାର ପଡିବ 1,00,000, ଓକେ। ତ ତାପରେ ଯଦି ଆମେ 30 cm ନବା, କଣ ଆମର ରୋ ସ୍ପେସିଂ, ତାହେଲେ ସିଙ୍ଗିଲ ଭାଇନ୍ ପାଇଁ ଦରକାର ପଡିବ 30,000, ଆଉ ଡବଲ ଭାଇନ୍ ପାଇଁ 60,000 ଭାଇନ୍ ପର ହେକ୍ଟର, ଆମେ ଏଇଟା ହେକ୍ଟର କୁ କାଲକୁଲେଟ କରୁଛନ୍ତି। ଆଉ ଯଦି 45 cm ରହିଲା, ତାହେଲେ ଆମର ରହିବ 22,500 ଭାଇନ୍ସ ପର ହେକ୍ଟର, ଆଉ ଯଦି ଡବଲ ଭାଇନ୍ ନଉଛନ୍ତି ତାହେଲେ 45,000 ଭାଇନ୍ସ ପର ହେକ୍ଟର। ତ ଆମେ ଏଇଠି ଗୋଟେ ଜାଣିଲେ, ଯଦି ଆମର ଡବଲ ଭାଇନ୍ ହଉଛି, ଯାହା ଆମର ସିଙ୍ଗିଲ ଭାଇନ୍ ଦରକାର ପଡୁଛି ତାର ଡବଲ ଆମକୁ ନବାକୁ ପଡୁଛି, ଓକେ। ଆକୁ ଟିକେ ମାର୍କ କରୁଥିବେ। ତ ଆମେ ଜାଣିଲେ ପ୍ରୋପାଗେସନ କଣ ରହିଛି ତାର, ତା ସହିତ ଜେନେରାଲ ଭାଇନ ରିକ୍ୱାରମେଣ୍ଟ କେତେ ରହିଛି, ଯଦି ଆମେ ଓପନ ସିଷ୍ଟମ କରୁଛନ୍ତି କେତେ, କ୍ଲୋଜ ସିଷ୍ଟମ କରୁଛନ୍ତି କେତେ, ଆଉ ଯଦି ଆମେ ସ୍ପେସିଂ ହିସାବରେ ନଉଛନ୍ତି ତାହେଲେ ଆମର ଭାଇନ୍ସ କେତେ ଦରକାର ପଡୁଛି, ତା ସହିତ ଆମର ଆଇଡିଆଲ ଟାଇମ ଅଫ ପ୍ଲାଣ୍ଟିଂ କଣ ରହୁଛି। ତ ନେକ୍ସଟ ଆମର ଆସିଲା ଫର୍ଟିଲାଇଜର ମ୍ୟାନେଜମେଣ୍ଟ। ଆମେ ଫର୍ଟିଲାଇଜର କଣ ଦବା ବିଟେଲ ଭାଇନ ପାଇଁ, ତାର ରିକ୍ୱାରମେଣ୍ଟ କଣ ରହୁଛି ଫର୍ଟିଲାଇଜର। ତ ଏଥିରେ ଆମେ ଯେତେ ଦେବା ନାଇଟ୍ରୋଜେନ, ଫସ୍ଫରସ ଆଉ ପଟାସ, ମୁଁ କହିଥିଲି ମନେ ରଖିଥିବେ ଯୋଉ ଆମର କେତେଟା ଥିଲା, ମାନେ ଯୋଉ ସ୍ପାଇସ କ୍ରପ ସହିତ ସେଥିରେ ଆରୋମେଟିକ କ୍ରପ୍ସ ଥିଲା, ଯୋଉ ଗୁଡାକ କି ଆମେ ଟିକେ ପ୍ରିଫର କରନ୍ତିନି ପଟାସ ଦବା ପାଇଁ, ସେମିତି ଦେଲେ କଣ ହବ, ଆମର ଆରୋମା ଟିକେ ଲସ୍ ହେଇଯିବ। ତ ଯଦି ସଏଲରେ ଡେଫିସିଏନ୍ସି ଅଛି ତାହେଲେ ଆମେ ଆପ୍ଲାଏ କରିବା, ଅଦରୱାଇଜ କରିବାନି। ତ ଏଇଠି ଆମେ NPK ଆପ୍ଲାଏ କରୁଛନ୍ତି 37.5:100:50 କେଜି ପର ହେକ୍ଟର। ତାପରେ ଆମେ ଟପ୍ ଡ୍ରେସିଂ କରିପାରିବା ନାଇଟ୍ରୋଜେନ କୁ 3ଟା ସ୍ପ୍ଲିଟରେ। ତ ସେଇଟା ଯୋଉ ଆମର ନାଇଟ୍ରୋଜେନ 3ଟା ସ୍ପ୍ଲିଟରେ ରହିବ, ସେଇଟା ଟୋଟାଲ କେତେ ରହିବ ଆମର 112.5 kg ନାଇଟ୍ରୋଜେନ, ଓକେ। ତ ଏଇଟା ଆମର ଥିଲା ଫର୍ଟିଲାଇଜର ରିକ୍ୱାରମେଣ୍ଟ। ୱାଟର ମ୍ୟାନେଜମେଣ୍ଟ ଦେଖିବା, ୱାଟର ମ୍ୟାନେଜମେଣ୍ଟ କଣ ହୁଏ, ଯେତେବେଳେ ଆମେ ପ୍ଲାଣ୍ଟିଂ କରିସାରୁଛନ୍ତି, ପ୍ଲାଣ୍ଟିଂ କରିବାର ଜଷ୍ଟ ପରେ ଆମକୁ ଇରିଗେଟ କରିବାକୁ ପଡେ, ତାପରେ ଆମେ ୱିକଲି ବେସିସରେ ଦେଇପାରିବା, କାହିଁକି ନା ମୁଁ କହିଛି ଏଇଟା ଟିକେ ହଉଛି ଆମର ମଶ୍ଚର ଲଭିଂ ପ୍ଲାଣ୍ଟ, ତ ଆମେ ୱିକଲି ବେସିସରେ ତାକୁ ଇରିଗେଟ କରିପାରିବା, ଓକେ। ତ ନେକ୍ସଟ ଆମେ ଦେଖିବା ଆମର ବିଟେଲ ଭାଇନରେ ଇଣ୍ଟରକଲଚରାଲ କଲ୍ଟିଭେସନ କଣ ଅଛି। ଆମେ ତ ପ୍ଲାଣ୍ଟିଂ କରିଦେଲେ, ତାପରେ କଣ କରିବା, ସେ ଭାଇନ ତ ମାନେ ଗୋଟେ କ୍ରିପର, ସେ କ୍ରିପିଂ କରିବ, ତ ତା ପାଇଁ ଆମେ କଣ କରିବା, ତାର ଟ୍ରେନିଂ କରିବାକୁ ପଡିବ, ତାକୁ ଗୋଟେ ସପୋର୍ଟ ଦବାକୁ ପଡିବ ଯୋଉଥିରେ ସେ ତାର କଣ ମାନେ କ୍ରିପିଂ କରିବ, ଓକେ। ତ କଣ କରାଯାଏ, ଟ୍ରେନିଂ ଇଜ୍ ଡନ୍ ବାଇ ଫିକ୍ସିଂ ଦ ଭାଇନ ଆଟ୍ ଇଣ୍ଟରଭାଲ୍ସ ଅଫ 15 to 20 cm ଏଲଙ୍ଗ ଦ ସ୍ଟାଣ୍ଡାର୍ଡ ଲୁଜଲି ୱିଥ ଦ ହେଲ୍ପ ଅଫ ବାନାନା ଫାଇବର। ତ ଏଇଠି ଆମକୁ ହେଲ୍ପ କରେ କିଏ, ଆମର ବାନାନା ଫାଇବର।
ଯୋଉଥିରେ କି ଆମର ଭାଇନ୍ କୁ ଫିକ୍ସ କରିବାକୁ ପଡେ କେତେ ଇଣ୍ଟରଭାଲ ରେ, ଗୋଟେ ଭାଇନ୍ ଠୁ ଆଉ ଗୋଟେ ଭାଇନ୍ ଭିତରେ ଇଣ୍ଟରଭାଲ ରହୁଥିବ ଆମର 15 to 20 cm ଏଲଙ୍ଗ ଦ ଷ୍ଟାଣ୍ଡାର୍ଡ, ଓକେ, ଯୋଉଟା କି ଆମର ଲୁଜଲି ରହିବ, ଟାଇଟ୍ ରହିବନି। ତା ସହିତ ଏଇଟା ଯୋଉ ଆମର ହୁଏ, ତ ଆମକୁ ଦେଖିବାକୁ ପଡେ ଭାଇନ୍ସ ର ଗ୍ରୋଥ କଣ ଅଛି। ଭାଇନ୍ସ ର ଗ୍ରୋଥ ଉପରେ ଡିପେଣ୍ଡ କରିକି ଆମେ 15 to 20 days ଇଣ୍ଟରଭାଲ ରେ ଏଇଟା ଆମେ କରିପାରିବା, କାହିଁକି ନା ତାର ଯେତେ ଗ୍ରୋଥ ବଢି ବଢି ଯିବ ତାର କ୍ରିପିଂ ବି ସେଇ ହିସାବରେ ରିକ୍ୱାୟାରମେଣ୍ଟ ରହିବ। ତ ସେଇ ହିସାବରେ ଆମେ ଦେଖିକି ଗୋଟେ 15 to 20 days ଇଣ୍ଟରଭାଲ ରେ ଆମେ କଣ କରିବା ସେଇଟା ଆମକୁ ଦେଖିବାକୁ ପଡିବ, ଓକେ। ତାପରେ ଲୋୟରିଂ ଅଫ ଭାଇନ୍ସ ଅଛି। ତ ଆମର ଯେତେବେଳେ ନର୍ମାଲ କଲ୍ଟିଭେସନ ରହୁଛି ସେତେବେଳେ କଣ ହୁଏ ନା, ଭାଇନ୍ସ ଗୁଡାକ ଗ୍ରୋ କରେ କେତେ ହାଇଟ ପର୍ଯ୍ୟନ୍ତ, ଆମର ଅପ୍ ଟୁ ହାଇଟ ଅଫ 3 meter, ଓକେ। ଗୋଟେ ବର୍ଷରେ ସେ ଗ୍ରୋ କରେ ଆମର 3 meter, ଓକେ। ତାପରେ କଣ ହୁଏ, ଯେତେବେଳେ ସେ ଅପ୍ଟିମମ ଭିଗର ଆଟେଣ୍ଡ କରିନିଏ, ତାପରେ ମାନେ ଅପ୍ଟିମମ ଭିଗର ଆଟେଣ୍ଡ କଲା ପରେ କଣ ହବ, ନର୍ମାଲ ସାଇଜ ର ଲିଫ୍ ପ୍ରଡ୍ୟୁସ ହବ। ତାପରେ କଣ ହେଇଯାଏ, ଗ୍ରାଜୁଆଲି ରିଡ୍ୟୁସ ହେଇଯାଏ। ତ ସେତେବେଳେ ପ୍ଲାଣ୍ଟ ଦରକାର କରେ କଣ ନା, ରିଜୁଭିନେସନ, କେତେବେଳେ କୋଉ ଟାଇମରେ, ଆମର ମାର୍ଚ୍ଚ ଏପ୍ରିଲ ଟାଇମ ପିରିୟଡ ରେ, କାହିଁକି ନା ଆମେ ପ୍ଲାଣ୍ଟିଂ କରୁଛନ୍ତି, ତାର ପ୍ଲାଣ୍ଟିଂ ସିଜନ ରହୁଛି କେବେ, ଆମର ନଭେମ୍ବର ଡିସେମ୍ବର ଅର୍ ଜାନୁଆରୀ ଫେବୃଆରୀ। ତ ତାପରେ ଯେତେବେଳେ ତାର ଭିଗର ଆସିଯାଏ, ମାନେ ଆଇଡିଆଲ ଭିଗର ଆସିଯାଏ, ଲିଫ୍ ର ଆକ୍ଚୁଆଲ ସାଇଜ ଆସିଯାଏ, ତାପରେ ଧୀରେ ଧୀରେ କଣ ହୁଏ ନା, ରିଡ୍ୟୁସ ହବା ଷ୍ଟାର୍ଟ କରେ। ତ ସେତେବେଳେ ପ୍ଲାଣ୍ଟ ଦରକାର କରେ ରିଜୁଭିନେସନ, ଯୋଉଟା କି ଆମର ମାର୍ଚ୍ଚ ଏପ୍ରିଲ ଟାଇମରେ, ଓକେ। ତ ସେତେବେଳେ କଣ ହୁଏ, ଯେତେବେଳେ ଭାଇନ୍ ର ଲୋୟରିଂ ଆସିଯାଏ, ଭାଇନ୍ ଯେତେବେଳେ ଲୋୟରିଂ ଆମର ଗ୍ରାଉଣ୍ଡ ଲେଭେଲ ରେ, ଓକେ, ଗ୍ରାଉଣ୍ଡ ଲେଭେଲ ରେ ଯୋଉ ଆମର କଏଲ୍ଡ ଭାଇନ୍ ଥାଏ ତାର ବେଣ୍ଡ ଥାଏ, ମାନେ ଆମର ଏଇ ଯୋଉ ଗ୍ରାଉଣ୍ଡ ଲେଭେଲ ରେ ହଉଛି, ମାନେ ଭାଇନ୍ ସେମିତି କଏଲ୍ଡ ହେଇକି ରହିଲା, ଓକେ, ତାର ଯୋଉ ବେଣ୍ଡ ରେ କୋଉଠି ବେଣ୍ଡ ହେଇଛି, ଏଠି ଯୋଉ ବେଣ୍ଡ ହେଇଛି ଏଇଠି କଣ ହୁଏ ନା, ଏଇଠି ଏଇ ପୋର୍ସନ ରେ ଆମର କଣ ହୁଏ, ନୋଡ ଅଛି। ସେ ନୋଡ ରୁ କଣ ହୁଏ, ବହୁତ ଗୁଡାଏ ଟିଲର୍ସ ଡେଭଲପ କରେ, ଗ୍ରାଜୁଆଲି ସେଗୁଡାକ ଗୋଟେ ଗୋଟେ ଆମର ପ୍ରାଇମେରୀ ଭାଇନ୍ସ ହିସାବରେ କାମ କରେ, ଓକେ। ଆମେ ଜାଣିଲେ ତାର ରିଜୁଭିନେସନ କେତେବେଳେ ଦରକାର ପଡୁଛି, ଆଉ ପ୍ଲାଣ୍ଟ ଅଟୋମେଟିକ କେମିତି ରିଜୁଭିନେଟ କରେ। ଆଉ ଆମର ରହିଲା, ଯେତେବେଳେ ଆମର ଲୋୟରିଂ ହଉଛି, ଲୋୟରିଂ ହେଇସାରିଲା ପରେ ଆମେ ଇରିଗେସନ ଦବାଟା ଇଟ୍ ଇଜ ମଷ୍ଟ, ଇରିଗେସନ ସୁଡ୍ ବି ଗିଭେନ ଆଫ୍ଟର ଇଚ୍ ଲୋୟରିଂ। ତ ଏଇଟା ଆମର ଥିଲା ଇଣ୍ଟରକଲଚରାଲ କଲ୍ଟିଭେସନ ଇନ ବିଟ୍ୱିନ ଭାଇନ୍। ତ ନେକ୍ସଟ ଆମେ ଦେଖିବା ଆମର ପ୍ଲାଣ୍ଟ ପ୍ରୋଟେକ୍ସନ କଣ ରହିଛି ଇନ କେସ୍ ଅଫ ବିଟିଲ ଭାଇନ୍। ତ ଫାର୍ଷ୍ଟ ଆମେ ଦେଖିବା ଆମର ଫାଇଟୋପ୍ଥୋରା ୱିଲ୍ଟ। ଫାଇଟୋପ୍ଥୋରା ୱିଲ୍ଟ ପାଇଁ ଆମେ କଣ କରିପାରିବା, ତା ପାଇଁ ଆମେ ଯେତେବେଳେ ସିଲେକ୍ଟ କରୁଛନ୍ତି ସିଡ୍ ଭାଇନ୍ସ, ସେଇଟା ୱେଲ୍ ମ୍ୟାଚୁର୍ଡ ହେଇଥିବ, ଯୋଉଟା କି ମୋର ଦାନ 1 ଇୟର ଓଲ୍ଡ ହେଇଥିବ, ତା ସହିତ ଆମର ଫ୍ରି ଥିବ ଫ୍ରମ ପେଷ୍ଟ ଏଣ୍ଡ ଡିଜିଜେସ। ତ ଯଦି ଆମର ଫ୍ରି ଫ୍ରମ ପେଷ୍ଟ ଏଣ୍ଡ ଡିଜିଜେସ ଅଛି, ତାହେଲେ ଆଉ ସ୍ପ୍ରେଡ୍ ହବନି ଡିଜିଜ। ତାପରେ ଆଉ କଣ କରିପାରିବା, ଆମେ ସିଡ୍ ଭାଇନ୍ସ ର ଟ୍ରିଟମେଣ୍ଟ କରିପାରିବା, କୋଉଥିରେ କରିବା, ଷ୍ଟ୍ରେପ୍ଟୋସାଇକ୍ଲିନ 500 ppm ର କରିପାରିବା, ଅର୍ ବୋର୍ଡେକ୍ସ ମିକ୍ସଚର 0.5% କରିପାରିବା ଫର ଏବାଉଟ 30 minutes, ଓକେ। ତାପରେ ଆଉ କଣ କରିପାରିବା, ଆମେ ବୋର୍ଡେକ୍ସ ମିକ୍ସଚର 0.25 ରେ ଡ୍ରେଞ୍ଚ କରିପାରିବା ବେସିନ କୁ। ତ ସେଇ ଯୋଉ ଆମେ ବେସିନ ର ଡ୍ରେଞ୍ଚିଂ କରିବା ୱିଥ୍ ଆମର ବୋର୍ଡେକ୍ସ ମିକ୍ସଚର, ତାକୁ ଆମେ ଯୋଉ ଭାଇନ୍ ଥିବ, ଆମେ ଭାଇନ୍ ର ଏରାଉଣ୍ଡ ରେ ତାକୁ ଆମକୁ କରିବାକୁ ପଡିବ, ଯୋଉଟା କି ଆମେ କରିପାରିବା ଗୋଟେ ମନ୍ଥ ଇଣ୍ଟରଭାଲ, ମନ୍ଥଲି ଇଣ୍ଟରଭାଲ୍ସ ରେ କରିପାରିବା, ଅକ୍ଟୋବର ରୁ ନେଇକି ଜାନୁଆରୀ ଯାଏ। ତ ଡ୍ରେଞ୍ଚିଂ ଆମର ହେଇପାରିବ 3 times ହେଇପାରିବ ସଲ୍ ଡ୍ରେଞ୍ଚ, ଆଉ 6 times ଆମେ ସ୍ପ୍ରେ ବି କରିପାରିବା। ତ ଆମେ ଏଇଠି ଜାଣିଲେ କଣ, ଯଦି ଆମେ ବୋର୍ଡେକ୍ସ ମିକ୍ସଚର କୁ ନେଇକି ସଏଲ ଡ୍ରେଞ୍ଚ କରୁଛନ୍ତି, ତାହେଲେ ସଏଲ ଡ୍ରେଞ୍ଚ ପାଇଁ ଆମେ କେତେ ଟାଇମ କରିପାରିବା, 3 times କରିପାରିବା, ଯୋଉଟା କି ଆମେ ବେସିନ କୁ କରୁଛନ୍ତି। ଆଉ ଯଦି ଆମେ ସ୍ପ୍ରେ କରୁଛନ୍ତି, ଯୋଉଟା କି ଜୁନ ଟୁ ଜୁଲାଇ କରୁଛନ୍ତି, ସେଇଟା ଆମେ 6 times କରିପାରିବା। ତାପରେ ଆମର କଣ ରହିଲା, ଡ୍ୟୁରିଂ ୱିଣ୍ଟର ସିଜନ ରେ ଆମକୁ ଟିକେ ଫ୍ରିକ୍ୱେଣ୍ଟ ଇରିଗେସନ ଟା ଆଭଏଡ କରିବାକୁ ପଡିବ, ଓକେ, ନହେଲେ ଆମର ୱିଲ୍ଟିଂ ହବ। ତା ସହିତ ଆମେ ଭାଇନ କୁ ଟ୍ରିଟମେଣ୍ଟ କରିପାରିବା, ଆଉ ଗୋଟେ ଯୋଉଟା କି ଆମର ଟ୍ରାଇକୋଡର୍ମା ଭିଜିଡେ 5 gram ପର ଭାଇନ ରେ ଆମେ ଟ୍ରିଟମେଣ୍ଟ କରିପାରିବା, ଓକେ। ଏଇଟା ଥିଲା ଆମର ପ୍ଲାଣ୍ଟ ପ୍ରୋଟେକ୍ସନ ଡିଜିଜ ପାଇଁ। ଆହୁରି ବି ଡିଜିଜ ଅଛି ଦେଖିବା। ତ ନେକ୍ସଟ ଡିଜିଜ ଆମେ କଣ ଦେଖିବା, ନେକ୍ସଟ ଡିଜିଜ ଦେଖିବା ଆମେ ବ୍ୟାକ୍ଟେରିଆଲ ଲିପ୍ ସ୍ପଟ, ବ୍ଲାଇଟ ଏଣ୍ଡ ବ୍ୟାକ୍ଟେରିଆଲ ଷ୍ଟେମ୍ ରଟ୍। ତା ପାଇଁ ଆମେ କଣ କରିପାରିବା, ତା ପାଇଁ ଆମେ ସ୍ପ୍ରେ କରିପାରିବା ଷ୍ଟ୍ରେପ୍ଟୋସାଇକ୍ଲିନ ଆଟ୍ ଦ ରେଟ 400 ppm, ତା ସହିତ ଆଡ୍ କରିପାରିବା ବୋର୍ଡେକ୍ସ ମିକ୍ସଚର, ଯୋଉଟା କି ଆମର 0.25%, କେତେବେଳେ କରିବା, ଯେତେବେଳେ ଆମର ଫାର୍ଷ୍ଟ ଡିଜିଜ ସିମ୍ପଟମ୍ସ ଆପିୟର ହଉଥିବ। ତା ସହିତ ଆଉ ଏ ସ୍ପ୍ରେଇଂଟା ଆମକୁ କଣ୍ଟିନ୍ୟୁ କରିବାକୁ ପଡିବ ଆଟ୍
20 days interval ରେ ହଁ ଆମେ ଯେତେବେଳେ apply କରୁଛନ୍ତି spray କରୁଛନ୍ତି ଆମେ lips କୁ plucking କରି ସାରିଲା ପରେ ତାକୁ spray କରିବା after plucking the lips okay ଏଇଟା ମନେ ରଖିବେ ନହେଲେ ଆମର lips affected ହେଇଯିବ ତାପରେ ଆଉ କଣ ରହିଲା ଆମର anthracnose ଯୋଉଟା କି କହୁଛନ୍ତି ଥିଚଲ ଓକେ ତା ପାଇଁ କଣ ଆମେ ଆପ୍ଲାଏ କରିବା ସ୍ପ୍ରେ କରିବା 0.2% ଜିରାମ କରିପାରିବା ନହେଲେ ଆମର 0.5% ବର୍ଡେକ୍ସ ମିକ୍ସଚର କରିପାରିବା ସବୁବେଳେ ଏଇଟାକୁ ମାର୍କ କରିବେ କି ଆମର ରହୁଛି ଆଫ୍ଟର ପ୍ଲକିଂ ଲିଭ୍ସ କୁ ପ୍ଲକିଂ କରିସାରିଲା ପରେ ଯୋଉଟା କି ଆମର ରହିବ ଯେତେବେଳେ ଫାର୍ଷ୍ଟ ଆପିୟରାନ୍ସ ହଉଥିବ ସିମ୍ପଟମ୍ସ ର ସେଇ ଟାଇମ୍ରେ ଆମେ ଆକୁ ସ୍ପ୍ରେ କରିବା ତ ଦ ଭେରାଇଟି କର୍ପୁରୀ ଇଜ୍ ସସେପ୍ଟେବୁଲ ଟୁ ଦ ଡିଜିଜ୍ ଏଇଟା ମନେ ରଖିବା ଭେରାଇଟି ଏଇଟା ଯୋଉ ଆମର କର୍ପୁରୀ ଭେରାଇଟି ଅଛି ଏଇଟା ଭେରି ମଚ୍ ସସେପ୍ଟେବୁଲ ଟୁ ଆନ୍ଥ୍ରାକ୍ନୋଜ୍ ଓକେ ଆନ୍ଥ୍ରାକ୍ନୋଜ୍ ଡିଜିଜ୍ ପାଇଁ କର୍ପୁରୀ ଭେରାଇଟିଟା ଭେରି ମଚ୍ ସସେପ୍ଟେବୁଲ ତ ତାପରେ ଆସିଲା ଆମର ପାଉଡରି ମିଲ୍ଡ୍ୟୁ ପାଇଁ କଣ କରିପାରିବା ଆମେ ଜାଣିଛନ୍ତି ୱେଟେବୁଲ ସଲଫର ଓକେ ୱେଟେବୁଲ ସଲଫର ଆମେ ସ୍ପ୍ରେ କରିପାରିବା ୱେଟେବୁଲ ସଲଫର ସ୍ପ୍ରେ କଲେ ଆମେ ସେଇଟା ବି ଆମର ଲିପ୍ସ କୁ ପ୍ଲକିଂ କଲା ପରେ ଆଫ୍ଟର ପ୍ଲକିଂ ଦ ଲିପ୍ସ ଅଲୱେଜ ଏଇଟା ମାଇଣ୍ଡରେ ରଖିବେ କି ଲିପ୍ସ କୁ ପ୍ଲକିଂ କରିସାରିଲା ପରେ ଓକେ ତ ନେକ୍ସଟ ଆମେ ଦେଖିବା ପେଷ୍ଟ କଣ ଅଛି ବିଟିଲ ଭାଇନ୍ ରେ ତାକୁ କେମିତି ଆମେ କଣ୍ଟ୍ରୋଲ କରିବା ଫାର୍ଷ୍ଟ ଆମର ଆସିବ ସ୍କେଲ ଇନସେକ୍ଟ ପାଇଁ କଣ କରିବା ସିଲେକ୍ଟ ସ୍କେଲ ଫ୍ରି ସିଡ୍ ଭାଇନ୍ସ ଫାର୍ଷ୍ଟ କଥା ତ ଆମର ଆମେ ଯୋଉ ଭାଇନ୍ସ ସିଲେକ୍ଟ କରୁଛନ୍ତି ଦାଟ ସୁଡ୍ ବି ଫ୍ରି ଫ୍ରମ ଏ ଯୋଉ ଆମର ସ୍କେଲ ଇନସେକ୍ଟ ଓକେ ସ୍କେଲ ଇନସେକ୍ଟ ତାପରେ ତା ସହିତ ଆମେ ସ୍ପ୍ରେ କରିପାରିବା କ୍ଲୋରୋପାଇରିଫସ ଯୋଉଟା କି 20 AC ଯୋଉଟା କି ଆମର ରହିବ 2 ml/L କେତେବେଳେ କରିବା ଯେତେବେଳେ ଆମର ବାସାଲ ପୋର୍ସନ ରେ ମାନେ ଆମର ଭାଇନ୍ ର ବାସାଲ ପୋର୍ସନ ରେ ଷ୍ଟେମ୍ ଅର୍ ଲିପ୍ସ ର ବାସାଲ ପୋର୍ସନ ରେ ଯେତେବେଳେ ଆମେ ଗୋଟେ କି ଦିଟା ସ୍କେଲ ଇନସେକ୍ଟ ଦେଖିବା ସେତେବେଳେ ସ୍ପ୍ରେ କରିବା ଷ୍ଟାର୍ଟ କରିଦେବା ଯଦି କ୍ଲୋରୋପାଇରିଫସ ନ ହଉଛି ଆମ ପାଖରେ ଆଉ ଗୋଟେ ବି ଅଛି ଯୋଉଟା କି ଆମର NSKE 5% ଆମେ କରିପାରିବା ନହେଲେ ଆମର ମାଲାଥିଅନ 50 AC 1 ml/L ସେଇଟା ବି ଆପ୍ଲାଏ କରିପାରିବା ଓକେ ଆଚ୍ଛା ଏଇ ଯୋଉ NSKE ଲେଖା ହେଇଛି ଏଇଟା କଣ NSKE ହଉଛି ଆମର ନିମ୍ ସିଡ୍ କର୍ନେଲ ଏକ୍ସଟ୍ରାକ୍ଟ ଓକେ ଆକୁ ମନେ ରଖିବେ ଏଇଟା ହଉଛି ଆମର ନିମ୍ ସିଡ୍ କର୍ନେଲ ଏକ୍ସଟ୍ରାକ୍ଟ ବି ଆମେ ଆପ୍ଲାଏ କରିପାରିବା ତାପରେ ଆମର ଆସିଲା ମାଇଟ୍ସ ଯୋଉଟା କି ଆମେ କହୁଛନ୍ତି ସେବା ତାଇ ଓକେ ତା ପାଇଁ କଣ କରିବା ମାଇଟ୍ସ କ୍ୟାନ ବି କଣ୍ଟ୍ରୋଲ ବାଇ ସ୍ପ୍ରେଇଂ ୱେଟେବୁଲ ସଲଫର 50 WP @1 g/L ଆମେ ସେଇଟା ବି କରିପାରିବା ଅର୍ ଡାଇକୋଫୋଲ ଆମେ ଆପ୍ଲାଏ କରିପାରିବା ଯୋଉଟା କି 18.5 PC ଆମର ରହିବ 0.5 ml/L କାହା ପାଇଁ ମାଇଟ୍ସ ପାଇଁ ତାପରେ ଆସିବ ଆମର ସୁଟି ମୋଲ୍ଡ ଯୋଉଟା କି ଆମେ ହୁଏ ଆମର ଆଫିଡ୍ସ ର ଆଫିଡ୍ ଦ୍ୱାରା ହେଇଥାଏ ଆମର ସୁଟି ମୋଲ୍ଡ ତ ତାକୁ କେମିତି କଣ୍ଟ୍ରୋଲ କରିବା ତା ପାଇଁ ଆମେ ସ୍ପ୍ରେ କରିପାରିବା କ୍ଲୋରୋପାଇରିଫସ @2 ml/L ଓକେ କୋଉଠି କରିବା ଆମେ ଏଇଟା କରିପାରିବା ଆଗାଥି ଲିଭ୍ସ ରେ କାହିଁକି ନା ଆଗାଥି ଲିଭ୍ସ ଟା ଯୋଉ ଆଗାଥି ପ୍ଲାଣ୍ଟ ଅଛି ସେଇଟା ଗୋଟେ ମାନେ ଷ୍ଟାଣ୍ଡାର୍ଡ ଦିଏ ଆମର କାହାକୁ ଆମର ଯୋଉ ବିଟିଲ ଭାଇନ୍ କୁ କ୍ରିପିଂ ପାଇଁ ଆଉ ଯଦି ଏକ୍ସେସ ଆମର ଆଗାଥି ଲିଭ୍ସ ହେଇଯାଇଛି ତାହେଲେ ତାକୁ ଆମେ କ୍ଲିପ୍ ଅଫ୍ ବି କରିପାରିବା ତ ନେକ୍ସଟ ଆମେ ଦେଖିବା ଆମର ମିଲି ବଗ୍ ପାଇଁ ଆମେ କଣ ଆପ୍ଲାଏ କରିପାରିବା ମିଲି ବଗ୍ ପାଇଁ ଆମେ ସ୍ପ୍ରେ କରିପାରିବା କ୍ଲୋରୋପାଇରିଫସ 20 AC ଯୋଉଟା କି ଆମର 2 ml/L ରହିବ ଅର୍ ଡାଇମିଥଏଟ୍ ଆପ୍ଲାଏ କରିପାରିବା 30 AC 2 ml/L ଏଇ ଯୋଉ ଆମେ ସ୍ପ୍ରେ କରୁଛନ୍ତି ସେଇଟା ଆମର କଲର୍ ରିଜନ ରେ ଆମେ ସ୍ପ୍ରେ କରିବା ଓକେ ସେଇଠି ସ୍ପ୍ରେ କଲେ ଇଟ୍ ୱିଲ୍ ବି ଇଫେକ୍ଟିଭ ତ ତାପରେ ଆସିବ ନେମାଟୋଡ୍ ପାଇଁ ଆମେ କଣ କରିପାରିବା ନିମ୍ କେକ୍ ଯୋଉଟା କି 1 ton/ha ଆମେ ଆପ୍ଲାଏ କରିପାରିବା ଅର୍ ଯୋଉ ଆମର ସେଡ୍ ଡ୍ରାଏଡ୍ ରହୁଛି କ୍ୟାଲୋଟ୍ରୋପିସ୍ ଲିଭ୍ସ ତାକୁ ବି ଆମେ ଆପ୍ଲାଏ କରିପାରିବା ଯୋଉଟା କି ଆମର 2.5 ton/ha ରହିବ କୋଉଠି ଆପ୍ଲାଏ କରିବା ଏଇଟା ସଏଲ ଆପ୍ଲିକେସନ ଆମେ କରିବା ଆଉ ଗୋଟେ ଆମର ସ୍ପେସିଫିକ ରହୁଛି ଯୋଉଟା ଆମର ହଉଛି ରୁଟ୍ ନଟ୍ ନେମାଟୋଡ୍ ଯୋଉଟା କି ଆମର କଣ ମେଲୋଇଡୋଗାଇନ୍ ତା ସହିତ ସେଇଟା ଆଫେକ୍ଟ କଲା ପରେ କଣ ହୁଏ ତାପରେ ଗ୍ରାଜୁଆଲି ୱିଲ୍ଟିଂ ବି ଦେଖାଯାଏ ତ ତା ପାଇଁ ଆମେ ଆପ୍ଲାଏ କରିପାରିବା ଆମର ବାସିଲସ୍ ସବଟାଇଲିସ୍ ଓକେ ଯୋଉଟା କି ଆମର BVV 57 କରିପାରିବା ଅର୍ ସିଉଡୋମୋନାସ୍ ଫ୍ଲୋରେସେନ୍ସ 10 g/vine ଆମେ ଆପ୍ଲାଏ କରିପାରିବା ଯୋଉଟା କି ଆମର ରହିବ ସଏଲ ଆପ୍ଲିକେସନ ତ ଏଇଟା ଥିଲା ଆମର ନେମାଟୋଡ୍ ପାଇଁ ଆମେ କେମିତି କଣ୍ଟ୍ରୋଲ ମେଜର ଫଲୋ କରିପାରିବା ତ ଜେନେରାଲି ଆମେ ଯଦି ହାରଭେଷ୍ଟିଂ ଦେଖିବା ତାହେଲେ ଆମର ହାରଭେଷ୍ଟିଂ ଆସିଯାଏ ୱିଦିନ 3 to 6 months ତ 3 to 6 months ଭିତରେ ଆମେ ହାରଭେଷ୍ଟିଂ କରିପାରିବା ହାରଭେଷ୍ଟିଂ ଷ୍ଟେଜ୍ ତାର ଆସିଯାଏ ତ ତାପରେ
ଆମେ ଯୋଉ ହାର୍ଭେଷ୍ଟିଂ କରୁଛନ୍ତି ଡିପେଣ୍ଡ କରେ ଦିଟା ଫ୍ୟାକ୍ଟର ଉପରେ, ଆମର ଗ୍ରୋଥ କେତେ କ'ଣ ଆସିଛି ଭାଇନ୍ସ ର, ତା ସହିତ ଆମର ମାର୍କେଟ କଣ୍ଡିସନ କ'ଣ ଅଛି, ମାର୍କେଟର ଡିମାଣ୍ଡ କ'ଣ ଅଛି, ସେହି ହିସାବରେ ଦେଖିକି ଆମେ ହାର୍ଭେଷ୍ଟିଂ କରନ୍ତି। ଆଉ ଥରେ ଯଦି ଆମର ହାର୍ଭେଷ୍ଟିଂ ଷ୍ଟାର୍ଟ ହେଇଯାଇଛି ତାହେଲେ ଏଇଟା ଆମକୁ ଏଭ୍ରିଡେ ବେସିସରେ କରିବାକୁ ପଡ଼େ। ଆଉ ଯଦି ଆମେ ଇଲ୍ଡ ଦେଖିବା ତାହେଲେ ଆମର ଆଭରେଜ ଇଲ୍ଡ ରହିବ 75 to 100 lakh ଲିଭ୍ସ ପର ହେକ୍ଟର ପର ଇୟର। ଗୋଟେ ବର୍ଷକୁ ଆମେ ଗୋଟେ ହେକ୍ଟର ରୁ 75 to 100 lakh ଲିଭ୍ସ ଆମେ ଇଲ୍ଡ କରିପାରିବା। ତ ଏଇଠି ଆମର ସରିଯାଇଛି ବିଟେଲ ଭାଇନ, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଜି କ୍ଲାସ ବେସିସରେ ଯାହା ୱାନ୍ ଲାଇନର୍ସ ହେଇପାରିବ ତାକୁ ଆମେ PDF ଫର୍ମାଟରେ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣ ଭିଡିଓର ଡେସ୍କ୍ରିପ୍ସନ ବକ୍ସରେ ପାଇଯିବେ। ତ ଆମେ କ୍ଲାସକୁ ଯେମିତି ଗୋଟେ କୋଡ୍ ସହିତ ଏଣ୍ଡ କରନ୍ତି ସେମିତି ଚାଲନ୍ତୁ ଦେଖିବା ଆଜିର କୋଡ୍ କ'ଣ ରହିଛି। ତ ଆଜିର କୋଡ୍ ହେଉଛି ଆଟିଟ୍ୟୁଡ୍ ଇଜ୍ ଦ ଲିଟିଲ୍ ଥିଙ୍ଗ ଦ୍ୟାଟ୍ ମେକ୍ସ ଏ ବିଗ୍ ଡିଫରେନ୍ସ। ତ ଆମ ଆଟିଟ୍ୟୁଡ୍ କୋଉ ସିଚୁଏସନରେ କେମିତି ରହିବ ସେଇଟା ଆମ ଉପରେ ଡିପେଣ୍ଡ କରେ। ସୋ ସେଇ ହିସାବରେ ଆମ ସିଚୁଏସନ ବାଲାନ୍ସ ହୁଏ। ତ ଆଜିର କ୍ଲାସ ଏତିକି, ପୁଣି ଦେଖା ହବ ଗୋଟେ ନୂଆ କ୍ଲାସରେ ନୂଆ ଗ୍ରୁପ ସହିତ। ଥ୍ୟାଙ୍କ ୟୁ।